ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଠି ଟାଇମ୍ ହେଲାଣି 12:30 ପରେ ହେଲାଣି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ମୁଁ ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଆଜି ହେଲା ଶୁକ୍ରବାର, ଏଠି 12:30 ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ ମର୍ଣ୍ଣିଂରେ ତ ଗୋଟେ ଭିଡ଼ିଓ ଇଏ କଲି, ଆଉ ଷ୍ଟାର୍ଟ କରିବି ବୋଲି ଆଉ କରିପାରିଲି ନାହିଁ, ବ୍ୟସ୍ତ ରହିଲି। ଲାଇନ୍ ଯିବ ଭାରି ବୋଲି 11:00, ସେଥିପାଇଁକା ବିରି ଚାଉଳ ଯେଉଁ ରାତିରେ ଏତେ ବତୁରେଇଥିଲି ତାକୁ ବାଟିଲି, ମସଲା ସବୁ ସଜାଦେଲେ ବାଟିଲି, ଚାହା କଲି, ଇଟିଲି ପିଠା ବସେଇଲି, ଆଉ ଚକୁଳି ପାଇଁ ଅଲଗା ରଖିଦେଲି, ଦୁଇ ଭାରି ଖାଲି ଇଟିଲି ପିଠା ବସେଇଦେଲି ସକାଳ ଖାଇବା ପାଇଁ, ଆଉ ଡାଲମା ବସେଇଲି। ଏମିତି ଏପଟ ସେପଟରେ ପଳେଇଲା 12:00 ହେଇଗଲା, 11:30 ପରେ ହେଇଗଲା କାମ ସରିଲା ବେଳକୁ, ଆଉ ଭିଡ଼ିଓ ଷ୍ଟାର୍ଟ କରିବି। ତାପରେ ଖାଇବାକୁ ଖାଇ ଦେଇକି କିଛି ଲଗାଲେ କରିନି, ଅନ୍ଧାରିଆ ହେଇଛି ନା ସେ ଘର ଭିତରେ, ଆଉ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଆଉ ଇଏ କଲିନି, ଖାଲି ଯାଏ ରୋଷେଇ କଲାବେଳକୁ ଷ୍ଟାର୍ଟ କରିବି। ଆଉ ଭାତ ହେଇସାରିଲାଣି, ମସଲା ବଟା ହେଇକି ଥୁଆ ହେଇଛି, ଖାଲି ଆଳୁ ଯାଉଛି କାଟିବି, ମଟନ୍ ସିଝେଇକି ଥୋଇଛି, ସବୁ ସଜେଇଛି, ଖାଲି ଆଳୁ କଟା ହେବ, ଫ୍ରାଏ ହେବ, ମସଲା କଷା ହେବ, ଏତିକି ତା ବାକି ଅଛି, ଆଉ ଆଉ କିଛି ନାହିଁ। ମଟନ୍ ତରକାରୀ ତ ସେୟାର କରିଛି, ତଥାପି ଆପଣମାନଙ୍କୁ ଦେଖେଇ କେମିତି କ'ଣ ସିମ୍ପଲ୍, ତ ଯେମିତି ମଟନ୍ ତରକାରୀ ହୁଏ ଆଉ। ଏଇଆ ଆଜି ନାହିଁ ଡାଲଚିନି ହେରିକା, ଆଉ ଛୁଆମାନେ ସେ ଘରେ ଅଛନ୍ତି, ଟିଭିରେ କାଲି କେତେବେଳେ ପ୍ରଚାର କରିଛି 11:00 ଲାଇନ୍ ଯିବ, ଖାଲି ବେଶୀ ତା ଲାଗୁଛି, ମୋବାଇଲ୍ ବି ଫୁଲ୍ ଚାର୍ଜ ସକାଳେ ବସେଇଦେଲି, କିଛି ଟିପାଟିପି କଲି ନାହିଁ, କାହିଁକିନା ଲାଇନ୍ ପଳେଇବ, ଚାର୍ଜ ରହିବନି, ଫୁଲ୍ ଚାର୍ଜ ବସେଇଦେଇଛି। ଆଉ ଏମିତି ସିମ୍ପୁଲ୍ ମେକଅପ୍ଟା, ଆଇ ମେକଅପ୍ ଏମିତି ସିମ୍ପୁଲ୍ ସିମ୍ପୁଲ୍ ବେଶୀ ନାହିଁ, ଲାଇନ୍ ନାହିଁ, ଇଚ୍ଛା ହେଲାନି। ଯେଉଁ ମେସୋରୁ ମଗେଇଥିଲି ମଙ୍ଗଳସୂତ୍ର ଆଉ କାନର ଏସବୁ ସେଟ୍ ଯେଉଁ ଦେଖେଇଥିଲି, ମଙ୍ଗଳସୂତ୍ର ପକେଇନି, ଖାଲି ଇୟରିଂଟା ଆଉ ଚେନ୍ଟା ପକେଇଛି, ଆଉ କିଛି କାମ ସବୁ ନୂଆ ଶାଢ଼ୀଟା ତ ସିଲେଇ କରି ଦେଇଥିଲି ଆଣିପାରିନି, ଆଉ ଗୋଟେ କଟନ୍ ଶାଢ଼ୀ ଆପଣମାନଙ୍କୁ ଦେଖେଇଛି ଅଛି, ସେଇଟା ପିନ୍ଧିବି ବୋଲି ସେଇଟା ପିନ୍ଧିନି, ମୁଁ କହିଲା ରୋଷେଇ କରିବି, ଗରମ ଲାଗିବ ଆଜ୍ଞା, ଇଏ କଲାବେଳକୁ ରୋଷେଇ ସରୁ ଏକାଥରେ ପିନ୍ଧିବି ଆଉ। ଆଉ ମୁଁ ହେୟାର ୱାଶ୍ ହେଇଛି ବି ଶୁଖି ନାହିଁ ଭଲ, ସେ ଭିତରେ ଓଦା ତା ଖୋସା କରିଛି, ଆଉ ଚାଲନ୍ତୁ ଏଠି ମୁଁ ଆଳୁଟା କାଟିକି ଫ୍ରାଏ କରିସାରେ, ଇଏ ତାଙ୍କର କୁଆଡ଼େ ଯାଇଛନ୍ତି, ଆଉ ଇଏ ତାଙ୍କର କୁଆଡ଼େ ଯାଇଛନ୍ତି ଆସିବେ, ମୁଁ ଯେଉଁ ଚାଉଳଟା କାଟିକି ଫ୍ରାଏ କରେ, ରୋଷେଇ ଜଲ୍ଦି କରିବି, ଜଲ୍ଦି ରୋଷେଇ ସାରିଦେଲେ, ଆଉ ମାଆ ଆସିବେ, ମାଆଙ୍କୁ ଡାକିଛି, ମାଆ ଆସିବେ ଖରାବେଳକୁ, ଆଉ ଟିକେ କାମ ସରିଲେ ତା ଫୋନ୍ ମାରିବେ, ବାବୁ ନେଇକି ଆସିବେ, ନହେଲେ ଇଏ ଯିବେ ନେଇ ଆସିବେ, ଚାଲନ୍ତୁ ଆମେ ଆଗ କାମ ସାରିଦେବା, ତାପରେ ଆପଣଙ୍କ ସାଙ୍ଗେ ବସି କଥା ହେବି। ଲାଇଟ୍ଟା ପଡ଼ୁଛି ହେଇଗଲା, ତରକାରୀ ପାଣି ଦେଇଦେବି, ପାଣି ଗ୍ଲାସ୍ ନେଇଯାଏ, ଥୋଇ ଦେଇକି ଆସିବି, ଭାଇ ଟିକେ ଦେଇଦେ,
ପିଜାଙ୍କ ପାଇଁ ନେଇଯାଅ। ଚିନା କୋଉଠି ମୁଁ ତ ଜାଣି ନାହିଁ, ମୋତେ ଚିନା ମାଂସ ବାଛିବାକୁ କହିଲି, ମୁଁ ମଟନ ଖାଇଛି କିଛି ହେଲେ ଚିନି ନାହିଁ। କ'ଣ ବାଢ଼ିବି ଯେ ତରକାରୀଟା ପୁରା ଜୋର ହାଇରେ ଅଛି, ମୋତେ କିଛି ଦେଖାଯାଉନି, ମାଂସ ବାଛି ସେ ଯାହା ହେଇଥିବ ଆଉ ତରକାରୀଟା ଆଉ ଟିକେ ଫୁଟିଥାନ୍ତା, ମାଗୁଛନ୍ତି ତତ୍ତରଉଛନ୍ତି ଆଉ କ'ଣ କରିବି। କେତେବେଳେ ଦେଖିଲେ ଜାଣିଲେ ଗାଧେଇବାକୁ ଯାଉ ଯୋଉ ନଖ କଟେଇକିରି ନଖ କଟେଇ ମୁଁ 10 ଦିନ 9 ଦିନ ଫସି ରହିବି, ଚାଲିବ 10 ଦିନ ନଖ କଟେଇ ଏମିତି କହିଲେ ଆମ ଘରୁ ସବୁ ଚାଲିବ ସୁମ ପାଣି ସେଠି ଆଉଛି ଜୟଦ୍ରୁ ବୁଝିତ ଭଲ ମୋତେ ମୋତେ ବଢ଼ିଆ ସମସ୍ତେ ଆମେ 4 ଘଣ୍ଟା ଗଲୁ ସେଇଠି ଗାଧେଇଯିବ 3-4 ଦିନ ରହିଲୁ ଯେ ସେଇଠି ସକାଳୁ ଯାଇ ଗାଧେଇକିରି ଚା ଫା ଦିଅନ୍ତି ଖାଇକିରି ଜାଣିବା ସ୍ମରଣ ଶକ୍ତି ରହେ ରହେ ନାହିଁ, କାନ୍ଦେ ଖାଲି ଆମକୁ ଦେଖିଲା ମାନେ କାନ୍ଦିବ, ଆମେ ଯିବା କଥା କହିଲା ମାନେ ଖାଲି ତା ଲୁହ ବଦା ପଦବ ଆଉ ବସିକା ଝିଅମାନେ କେତେ ଥିଲେ ଆଉ ସବୁ ଝିଅମାନେ ସବୁ ସେ ଗାଁ ନିଶୁଣୁ ନାଗୁଛି କେହି ଅଛନ୍ତି ଆମର ଏଇ ପଞ୍ଜା ଆଉ ଭଲ ଲାଗୁଛି ଆମର ବି ସେଇ ଶିକପୁର ବି ଖଞ୍ଜାଟା କଣ ଆମର ସବୁ ନିଶୁ ହେଇଗଲାଣି ଆଉ କେହି କୁଆଡେ କଥା ହୁଏ ଆମର ଯେଉଁ ବାଟ ଘଣ୍ଟା ସେଇ ମାଗି ଆମର ଇଏ ବସିଯିବ ସେଇ ଯୋଉ ତମର ଯୋଉ ହେଇଛି ଭଲ ବାହାରଟା ତମର କେତେ ବଡ ହେଇଛି ନା ଡିଜାଇନ ହେଇଛି ନା ବାବୁ ତ ସେ ବାବୁ ଘର ପାଖରେ ଆଉ ଗୋଟେ ଘର ଅଛି ଆଉ କେତେଟା ପୁଅ ଅଛନ୍ତି ତମ ଘର ଭିତରେ ଆଉ ତାର ଗୋଟେ ମୋର ଗୋଟେ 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 ପୁଅ ନା ପନ୍ଦର ଭିତରେ ଦୁଇଟା ପୁଅ ନା। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ ହେଲାଣି 6:45 ହେଲାଣି, ବହୁତ ସମୟ ପରେ ମାନେ କଥା ହେଉଛି, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି ମାନେ କିଛି ଇଏ ନାହିଁ କାମ କିଛି ନାହିଁ, ଖାଲି ମଟନ୍ କଲି ସକାଳେ ସକାଳେ ଟିକେ ବ୍ୟସ୍ତ ରହିଲି, ତା'ପରେ ଆପଣମାନେ ଦେଖିଲେ ତ ମାଆ ଆସିଛନ୍ତି, ମୁଁ ଡାକିଥିଲି ଆସ ବୋଲି ଆସିଲେ ଅଛନ୍ତି, ବୋଉ ଘରେ ବସିକି ଗପୁଛନ୍ତି ଆଉ ମୁଁ ଏଠି ବସିଛି, ନୂଆ ଶାଢ଼ୀ ଆଜି ଆଉ ପିନ୍ଧି ପାରିଲିନି, ଚୁଡ଼ି ରୋଷେଇ ସାରିକି ଆସି ଚୁଡ଼ି ପିନ୍ଧିଲି ଆଉ ଶାଢ଼ୀ ପିନ୍ଧିବି ବୋଲି ତା ସାଙ୍ଗେ ଖଇରିଆ କଲର୍ ଶାଢ଼ୀଟା ସେଇଟା ଆଉ ପିନ୍ଧି ପାରିଲି ନାହିଁ, ପିନ୍ଧି ନାହିଁ, ମାଆ ବି ଗୋଟେ ସୂତା ଶାଢ଼ୀ ନେଇକି ଆସିଛନ୍ତି ମୋ ପାଇଁ ନୂଆ, କହିଲେ ପିନ୍ଧି, ଏଇଟା ମାଆ ନେଇକି ଆସିଛନ୍ତି, ଏଇଟା ମାଆ ନେଇକି ଆସିଲେ ମାଆ କହିଲେ ପିନ୍ଧିନି ନାହିଁ ନୂଆ ଶାଢ଼ୀ, ମୁଁ କହିଲି ପିନ୍ଧି ନାହିଁ ତ ଆଉ 4 ସନ୍ଧ୍ୟାବେଳେ ହେଲାଣି ଆଉ କ'ଣ ପିନ୍ଧିବି, ମନ୍ଦିର ଫନ୍ଦିର ଯାଇଥିଲେ ପିନ୍ଧିଥାନ୍ତି, ମନ୍ଦିର ଫନ୍ଦିର ତ କୁଆଡ଼େ ଗଲିନି, ଘରେ ରହିଲି ଏବେ ଆଉ ପିନ୍ଧି ନେଇକି ଶାଢ଼ୀ ଫାଡ଼ି ଆଉ ମଙ୍ଗଳସୂତ୍ରଟା ନୂଆଟା ଆଣିଥିଲି ପକେଇବି ବୋଲି ପକେଇନି, ଖାଲି ଚେନ୍ଟା କାନଟା ପିନ୍ଧିଦେଇଛି, କିଛି ନାହିଁ ଯେଉଁଟା ଭାବିଥିବି ଆଗରେ ସେଇଟା କିଛି ହେଇପାରେନି। ଆଉ ସାନ ନଣନ୍ଦ ବିଲିଅପା ଆସିଛନ୍ତି, ସିଏ ଗୋଟେ ଫୁଲ ନିଜ ହାତରେ ତିଆରି କରିକି ଗୋଟେ ଫୁଲ ତ ଇଏ ନେଇକି ଆସିଥିଲେ, ନିଜ ହାତରେ ତିଆରି କରିକି ବାନ୍ଧିକି ଗୋଟେ ବାଡ଼ିରେ ଏଇଟା ଆଣିଥିଲେ ରଜନୀଗନ୍ଧା, କି ବାସ୍ନା
ରଜନୀଗନ୍ଧା ଫୁଲ ତୋଡ଼ା ତାଙ୍କ ଗଛରେ ଫୁଲ ଅଛି ତ, ତାଙ୍କ ଗଛ ଅଛି, ଫୁଲ ଗଛରୁ ଆଣିକି ବାନ୍ଧିକି ନେଇ ଆସିଥିଲେ, ଆଉ 200 ରୁପିସ୍ ଦେଇଥିଲେ। ଆଉ ତୁ ମୁଁ କହିଲି ପଇସା ପଇସା କ'ଣ ଦେଉଛୁ, ମୁଁ ଛୋଟ ଛୁଆ ଖୁସିରେ ଗୋଟେ ଡାକିଦେଲି, ମା ସେମିତି ଶାଢ଼ୀ ନେଇକି ଆସିଥିଲେ, ମୁଣ୍ଡଟା କାହିଁ କୁଣ୍ଡେଇ ଅଛି। ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍, ମିଠା ଡବା, ଆଉ ବାଦାମ ନଡ଼ୁ ଆଣିଥିଲି, ବାଦାମ ନଡ଼ୁ ସେ ଘଣ୍ଟାକେ ଘଣ୍ଟାକେ ସରିଗଲା, ମୁଁ ସବୁ ଖାଇଦେଲି ସବୁଯାକ, ଯିଏ ଗୋଟେ ଖାଇଥିଲା ଆଉ ମୁଁ ଗୋଟେ ଖାଇ, ମୋ ମା ଗୋଟେ ଖାଇଲେ, ଆଉ ସିଆଡ଼େ ସମସ୍ତେ ଗୋଟେ ଗୋଟେ ଖିକି ଖାଇଥିଲେ, ଆଉ ଯାହା ଥିଲା ମୁଁ ଖାଇଦେଲି, ମୋତେ ଭଲ ଲାଗେ ବାଦାମ ନଡ଼ୁଟା। ଆଉ କିଛି ନାହିଁ, ଚକୁଳି ପିଠା ଆଣିଥିଲା, ଚକୁଳି ପିଠା ଖରାବେଳେ କରିଥିଲି, ମୁଁ ଖାଇଲି, ଛୁଆ ସମସ୍ତେ ଗୋଟେ ଗୋଟେ ଚକୁଳି ପିଠା ଭାତ ଏହା ଖାଇଦେଲେ, ରାତିରେ ସେଇ ଆଣ ଅଛି ଅଧିକା ହିଁ ବାଟିଥିଲି, ସକାଳେ ତ ଇଟିଲି କରିଥିଲି, ଆଉ ସେଇ ଆଣ ଅଛି ପିଆଜ ପିଠା ହେରିକା କରିଦେଲେ ଖାଇଦେବେ ରାତିରେ, ଆଉ କିଛି ତରକାରୀ ପତ୍ର ଆଉ ଦରକାର ନାହିଁ ବେଶୀ, ମାନେ ଯାହା ଇଏ କରିଥାନ୍ତି ଯେଉଁ ରୋଷେଇବାସ କଲି, ତା'ପରେ ମୁଣ୍ଡ ଧୁଆ ପଡ଼ନ ଧୋଇଦେଲି, ହୋଲି ଦିନ ସଫା କରିଥିଲି 4-5 ବେଳକରେ, ପୁଣି ଆଜି ମୁଣ୍ଡ କଲର୍ ଲଗେଇ ଧୋଇଦେଲି, ଓଦା ମୁଣ୍ଡ ଗଣ୍ଠି ପକେଇ ରଖିଲି କାମ କରିବିଲି, ସେ ପୁରା ମୁଣ୍ଡ ଖାଲି କ'ଣ ହେଉଛି, ମୁଣ୍ଡରେ ପାଣି ଦେବି ମୁଣ୍ଡ ଖାଲି କ'ଣ ହେଉଛି, ପେଟ ଗ୍ୟାସ୍କୁ ଏଇଟା ମୁଣ୍ଡ ଧୁଆ, ଦୁଇଆଡ଼ୁ ମୁଣ୍ଡଟା ଖାଲି କ'ଣ ହେଉଛି। ମୋତେ ଯଦି ଇଟିଲି ପିଠା ଖାଇବାକୁ ଭଲ ଲାଗେନି, ଖାଲି ବାଧ୍ୟରେ 2-3 ଖାଇଥିଲି, ସେ ଖାଇଲା ବେଳକୁ ଭାତ ଖାଇଲା ବେଳକୁ 4:30 ହେଲାଣି, ମା ଆସିଲେ ଡେରିରେ 4 ବେଳେ, ଆସିକି ଲୁଗାପଟା ବଦଳି ଏପଟ ସେପଟ ଗପି ଗପିକି ଖାଇଲା ବେଳକୁ 4:30-5 ହେଲା ବେଳକୁ ଉଠିଲି, ଅଇଁଠା ଉଠିଲି, ଚୁଟି ବି ଅଇକା ପାଇଁ ତ ଭଲସେ ଶୁଖିନି, ସେପାଇଁ ଆଜ୍ଞା ସନ୍ଧ୍ୟାବେଳେ ବସିଥିଲି, ଫାଙ୍କା ହେଲା, ଏଇଠି ବସିକି ମା ଆଉ ବେଲିବାପା ବସିକି ଗପୁଥିଲେ, ଆଉ କ'ଣ କରିବି, ନିଦ ମାଡ଼ୁଛି, ଟିକିଏ ଶୋଇପଡ଼ିଲେ ଯଦି ମୁଣ୍ଡଟା ଭଲ ହୁଅନ୍ତା, କିନ୍ତୁ ସନ୍ଧ୍ୟାବେଳେ ନା ଶୋଇପଡ଼େ, ମା ଅଛନ୍ତି ନା ବିଗିଡ଼ିବେ, ମୁଁ ନହେଲେ କିଛି ମାନେ ନାହିଁ ଶୋଇପଡ଼େ, ଯେତେବେଳେ ନିଦ ମାଡ଼ିବ ସେତେବେଳେ ଶୁଏ, ଆଜ୍ଞା ମା ଅଛନ୍ତି ଗେଜେରେ ଗେଜେରେ ହେବେ, ମୁଁ ସେମାନେ ଶୋଉନି, ମା ଖାଲି ଶୋଇବୁ, ମୁଁ କହିଲି ନା ମୁଁ ଶୋଇବିନି, ବସିଛି ଏଠି ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଗତକାଲିର ଭିଡ଼ିଓ ଗପ, କିଏ ଗୋଟେ ଘରକୁ ଆସିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଏପଟ ସେପଟ ହେଇକି ଟାଇମ୍ ପଳେଇ ଯାଉ, ଭିଡ଼ିଓ କରିବାକୁ ଏତେ ଇଏ ହୁଏନି, ମୁଡ଼ ହୁଏନି, ଯାଉଛି ଭିଡ଼ିଓଟା ଏଡ଼ିଟିଂ କରେ, ପୋଷ୍ଟ କରିଦେବି, ଆଉ ଆଉ କ'ଣ କିଛି ନାହିଁ, ବସିବି ଆଉ, ଭିଡ଼ିଓଟା ଆଜ୍ଞା ଏଡ଼ିଟିଂ କରି ଆଉ ଟାଇମ୍ ନେଇକି ଭିଡ଼ିଓଟା ଭଲସେ ଏଡ଼ିଟିଂ କରି, ଇଏ ତାଙ୍କର ଖାଇପିଇ କୁଆଡ଼େ ପଳେଇଲେ, ମୋତେ କହିଥିଲେ କ'ଣ ଗିଫ୍ଟ ଦେବେ, ଆନିଭର୍ସରୀରେ ଦେଖ ତେତେ ଗୋଟେ ଭଲ ଗିଫ୍ଟ ଦେବି, ଝିଅ ଆଜି ତାଙ୍କୁ କହିଲା ସକାଳେ ତା ବାପାକୁ କହିଲା, ମା ବାପା ତମ ଚ୍ୟାଲେଞ୍ଜ କରିଥିଲ ମାମାକୁ ଗିଫ୍ଟ ଦେବ, ତା ପାଖ ମୋର ମନ ଅଛି, ଠିକ ମନ ଅଛି, ଏତିକି ଦେଉନ ଝିଅ କହିଲା ଦେଉନ, ମୁଁ ଦେବିନି, ଆସିକି ତଳେଇଲାଣି ଗିଫ୍ଟ ନା ଫିଫ୍ଟ, ସେ କିଛି ଗିଫ୍ଟ ଫିଫ୍ଟ ଦିଅନ୍ତିନି ଜମା, ଚାଲନ୍ତୁ ଏଇ ହେଲା ମ୍ୟାରେଜ୍ ଆନିଭର୍ସରୀ ମୋର, ଏମିତି ଦିନଟା ଆଜି କଟିଲା, ସକାଳୁ ବି କାହିଁ ଭଲ ଲାଗିଲାନି, ମୁଡ଼୍ଟା ଟିକେ ଅଫ୍ ରହିଲା, ଭଲ ଲାଗିଲାନି କ'ଣ ପାଇଁ କେଜାଣି, କିଛି ନାହିଁ ସେମିତିରେ କାହିଁ ଅବାଗିଆ ଲାଗିଲା, ଜମା ଇଚ୍ଛା ହେଲାନି କିଛି ପିନ୍ଧାପିନ୍ଧି କରିବା ପାଇଁ, 12 ବେଳରେ ସିନ୍ଦୁର ହରିକା ଲଗେଇଲି, ଦେଖିଲି ସଜ ହେଇଥିଲି 12 ବେଳରେ ସବୁ ଗଲାଣି, ମୋ ଆଖି କୁଣ୍ଡେଇ ହେଉଛି, ମୋ ମକୁଛି ମକୁଛି ସବୁ ହେଇଗଲାଣି, ଫୋନ୍ ଆସୁଛି, ଚାଲନ୍ତୁ ମୁଁ କଥା ହେଇସାରେ ତା'ପରେ ଭିଡ଼ିଓ ଏଡ଼ିଟିଂ କରିସାରେ ପୋଷ୍ଟ କରିସାରିଲା ପରେ ଆପଣମାନେ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ ସେୟାର କମେଣ୍ଟ କରିବା, ଶାଢ଼ୀଟା କେମିତି ଦେଖାଉଛି ମା ଯେଉଁ ଆଣିଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6:45 ହେଲାଣି, ବହୁତ ସମୟ ପରେ ମାନେ କଥା ହେଉଛି, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ମାନେ କିଛି ଇଏ ନାହିଁ, କାମ କିଛି ନାହିଁ, ଖାଲି ମଟନ୍ କଲି ସକାଳେ, ସକାଳେ ଟିକିଏ ବ୍ୟସ୍ତ ରହିଲି, ତା'ପରେ ଆପଣମାନେ ଦେଖିଲେ ତ ମା ଆସିଛନ୍ତି, ମୁଁ ଡାକିଥିଲି ଆସ ବୋଲି, ଆସିଲେ ଅଛନ୍ତି ବୋଉ ଘରେ ବସିକି ଗପୁଛନ୍ତି, ଆଉ ମୁଁ ଏଠି ବସିଛି, ନୂଆ ଶାଢ଼ୀ ଆଜି ଆଉ ପିନ୍ଧି ପାରିଲିନି, ଚୁଡ଼ି ରୋଷେଇ ସାରିକି ଆସି ଚୁଡ଼ି ପିନ୍ଧିଲି, ଆଉ ଶାଢ଼ୀ ପିନ୍ଧିବି ବୋଲି ତା ସାଙ୍ଗେ ଖଇରିଆ କଲର୍ ଶାଢ଼ୀଟା ସେଇଟା ଆଉ ପିନ୍ଧି ପାରିଲି ନାହିଁ, ପିନ୍ଧି ନାହିଁ, ମା ବି ଗୋଟେ ସୂତା ଶାଢ଼ୀ ନେଇକି ଆସିଛନ୍ତି ମୋ ପାଇଁ ନୂଆ, କହିଲେ ପିନ୍ଧି, ଏଇଟା ମା ନେଇକି ଆସିଛନ୍ତି, ଏଇଟା ମା ନେଇକି ଆସିଲେ, ମା କହିଲେ ପିନ୍ଧିନି ନାହିଁ ନୂଆ ଶାଢ଼ୀ, ମୁଁ କହିଲି ପିନ୍ଧି ନାହିଁ ତ, ଆଉ 4 ସନ୍ଧ୍ୟାବେଳେ ହେଲାଣି ଆଉ କ'ଣ ପିନ୍ଧିବି, ମନ୍ଦିର ଫନ୍ଦିର ଯାଇଥିଲେ ପିନ୍ଧିଥାନ୍ତି, ମନ୍ଦିର ଫନ୍ଦିର ତ କୁଆଡ଼େ ଗଲିନି, ଘରେ ରହିଲି, ଏବେ ଆଉ ପିନ୍ଧି ନେଇକି ଶାଢ଼ୀ ଫାଡ଼ି, ଆଉ ମଙ୍ଗଳସୂତ୍ରଟା ନୂଆଟା ଆଣିଥିଲି ପକେଇବି ବୋଲି ପକେଇନି, ଖାଲି ଚେନ୍ଟା କାନଟା ପିନ୍ଧିଦେଇଛି, କିଛି ନାହିଁ ଯେଉଁଟା ଭାବିଥିବି ଆଗରେ ସେଇଟା କିଛି ହେଇପାରେନି, ଆଉ ସାନ ନଣନ୍ଦ ବିଲିଅପା ଆସିଛନ୍ତି, ସିଏ ଗୋଟେ ଫୁଲ ନିଜ ହାତରେ ତିଆରି କରିକି ଗୋଟେ ଫୁଲ ତ ଇଏ ନେଇକି ଆସିଥିଲେ, ନିଜ ହାତରେ ତିଆରି କରି ବାନ୍ଧିକି ଗୋଟେ ବାଡ଼ିରେ ଏଇଟା ଆଣିଥିଲେ ରଜନୀଗନ୍ଧା, କି ବାସ୍ନା,
ରଜନୀଗନ୍ଧା ଫୁଲ ତୋଡ଼ା ତାଙ୍କ ଗଛରେ ଫୁଲ ଅଛି ତ, ତାଙ୍କ ଗଛ ଅଛି, ଫୁଲ ଗଛରୁ ଆଣିକି ବାନ୍ଧିକି ନେଇ ଆସିଥିଲେ, ଆଉ 200 ରୁପିସ୍ ଦେଇଥିଲେ। ଆଉ ତୁ ମୁଁ କହିଲି ପଇସା ପଇସା କ'ଣ ଦେଉଛୁ, ମୁଁ ଛୋଟ ଛୁଆ ଖୁସିରେ ଗୋଟେ ଡାକିଦେଲି, ମାଆ ସେମିତି ଶାଢ଼ୀ ନେଇକି ଆସିଥିଲେ, ମୁଣ୍ଡଟା କାହିଁକି କୁଣ୍ଡେଇ ଅଛି। ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍, ମିଠା ଡବା, ଆଉ ବାଦାମ ନଡ଼ୁ ଆଣିଥିଲି, ବାଦାମ ନଡ଼ୁ ସେ ଘଣ୍ଟାକେ ଘଣ୍ଟାକେ ସରିଗଲା, ମୁଁ ସବୁ ଖାଇଦେଲି ସବୁଯାକ, ଯିଏ ଗୋଟେ ଖାଇଥିଲା, ମୁଁ ଗୋଟେ ଖାଇ, ମୁଁ ମାଆ ଗୋଟେ ଖାଇଲେ, ଆଉ ସିଆଡ଼େ ସମସ୍ତେ ଗୋଟେ ଗୋଟେ କିଏ କିଏ ଖାଇଥିଲେ, ଆଉ ଯାହା ଥିଲା ମୁଁ ଖାଇଦେଲି। ମୋତେ ଭଲ ଲାଗେ ବାଦାମ ନଡ଼ୁଟା। ଆଉ କିଛି ନାହିଁ, ଚକୁଳି ପିଠା ଆଣିଥିଲା, ଚକୁଳି ପିଠା ଖରାବେଳେ କରିଥିଲି, ମୁଁ ଖାଇଲି, ଛୁଆ ସମସ୍ତେ ଗୋଟେ ଗୋଟେ ଚକୁଳି ପିଠା ଭାତ ତାକୁ ଖାଇଦେଲେ, ରାତିରେ ସେଇ ଆଣ ଅଛି, ଅଧିକା ହିଁ ବାଟିଥିଲି, ସକାଳେ ତ ଇଟିଲି କରିଥିଲି, ଆଉ ସେଇ ଆଣ ଅଛି, ପିଆଜ ପିଠା ହେରିକା କରିଦେଲେ ଖାଇଦେବେ ରାତିରେ, ଆଉ କିଛି ତରକାରୀ ପତ୍ର ଆଉ ଦରକାର ନାହିଁ ବେଶୀ। ମାନେ ଯାହା ଇଏ କରିଥାନ୍ତି, ଏଇ ଯେଉଁ ରୋଷେଇବାସ କଲି, ତା'ପରେ ମୁଣ୍ଡ ଧୁଆ ପରଦିନ ଧୋଇଦେଲି, ହୋଲି ଦିନ ସଫା କରିଥିଲି 4-5 ବେଳକରେ, ପୁଣି ଆଜି ମୁଣ୍ଡ କଲର୍ ଲଗେଇ ଧୋଇଦେଲି, ଓଦା ମୁଣ୍ଡ ଗଣ୍ଠି ପକେଇ ରଖିଲି କାମ କରିବିଲି, ସେ ପୁରା ମୁଣ୍ଡ ଖାଲି କ'ଣ ହେଉଛି, ମୁଣ୍ଡରେ ପାଣି ଦେବି ମୁଣ୍ଡ ଖାଲି କ'ଣ ହେଉଛି, ପେଟ ଗ୍ୟାସ୍କୁ ଏଇଟା ମୁଣ୍ଡ ଧୁଆ, ଦୁଇଆଡ଼ୁ ମୁଣ୍ଡଟା ଖାଲି କ'ଣ ହେଉଛି। ମୋତେ ତ ଇଟିଲି ପିଠା ଖାଇବାକୁ ଭଲ ଲାଗେନି, ଖାଲି ବାଧ୍ୟରେ 2-3 ଖାଇଥିଲି, ସେ ଖାଇଲା ବେଳକୁ, ଭାତ ଖାଇଲା ବେଳକୁ 4:30 ହେଲାଣି, ମାଆ ଆସିଲେ ଡେରିରେ 4 ବେଳେ, ଆସିକି ଲୁଗାପଟା ବଦଳେ ଏପଟ ସେପଟ ଗପି ଗପିକି ଖାଇଲା ବେଳକୁ 4:30-5 ବାଜିଲା ବେଳକୁ ଉଠିଲି, ଅଇଁଠା ଉଠିଲି, ଚୁଟି ବି ଅଇକା ମଧ୍ୟ ଭଲସେ ଶୁଖିନି, ସେପାଇଁ ଆଜ୍ଞା ସନ୍ଧ୍ୟାବେଳେ ବସିଥିଲି, ଫାଙ୍କା ହେଲା, ଏଇଠି ବସିକି ମାଆ ଆଉ ବେଲିବାପା ବସିକି ଗପୁଥିଲେ, ଆଉ କ'ଣ କରିବି, ନିଦ ମାଡ଼ୁଛି, ଟିକିଏ ଶୋଇପଡ଼ିଲେ ଯଦି ମୁଣ୍ଡଟା ଭଲ ହୁଅନ୍ତା, କିନ୍ତୁ ସନ୍ଧ୍ୟାବେଳେ ନା ଶୋଇପଡ଼େ, ମାଆ ଅଛନ୍ତି ନା ବିଗିଡ଼ିବେ, ମୁଁ ନହେଲେ କିଛି ମାନେ ନାହିଁ, ଶୋଇପଡ଼େ ଯେତେବେଳେ ନିଦ ପଡ଼େ ସେତେବେଳେ ଶୁଏ, ଆଜ୍ଞା ମାଆ ଅଛନ୍ତି ଗିଜିରେ ଗିଜିରେ ହେବେ, ମୁଁ ସେମାନେ ଶୋଉନି, ମାଆ କହିଲେ ଶୋଇବୁ, ମୁଁ କହିଲେ ନା ଆମେ ଶୋଇବିନି, ବସିଛି ଏଠି ଯାଉଛି ଭିଡ଼ିଓ ଏଡ଼ିଟିଂ କରିବି, ଗତକାଲିର ଭିଡ଼ିଓ ଗପ, କିଏ ଗୋଟେ ଘରକୁ ଆସିଲେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଏପଟ ସେପଟ ହେଇକି ଟାଇମ୍ ପଳେଇଯାଉ, ଭିଡ଼ିଓ କରିବାକୁ ଏତେ ଇଏ ହୁଏନି, ମୁଡ୍ ହୁଏନି, ଯାଉଛି ଭିଡ଼ିଓଟା ଏଡ଼ିଟିଂ କରେ, ପୋଷ୍ଟ କରିଦେବି, ଆଉ ଆଉ କ'ଣ କିଛି ନାହିଁ, ବସିବି ଆଉ, ଭିଡ଼ିଓଟା ଆଜ୍ଞା ଏଡ଼ିଟିଂ କରି ଆଉ ଟାଇମ୍ ନେଇକି ଭିଡ଼ିଓଟା ଭଲସେ ଏଡ଼ିଟିଂ କରି, ଇଏ ତାଙ୍କର ଖାଇ ପିଇ କୁଆଡ଼େ ପଳେଇଲେ, ମୋତେ କହିଥିଲେ କ'ଣ ଗିଫ୍ଟ ଦେବେ ଆନିଭର୍ସରୀରେ, ଦେଖ ତେତେ ଗୋଟେ ଭଲ ଗିଫ୍ଟ ଦେବି, ଝିଅ ଆଜି ତାଙ୍କୁ କହିଲା ସକାଳେ ତା ବାପାକୁ କହିଲା, ମା ବାପା ତମେ ଚ୍ୟାଲେଞ୍ଜ କରିଥିଲ ମାମାକୁ ଗିଫ୍ଟ ଦେବ, ତା ବାପା କହିଲା ମୋର ମନ ଅଛି, ଠିକ୍ ମନ ଅଛି, ଟିକେ ଦେଉନ, ଝିଅ କହିଲା ଦେଉନ, ମୁଁ ଦେବିନି, ଆସିକି ତଳେଇଲାଣି ଗିଫ୍ଟ ନା ଫିଫ୍ଟ, ସେ କିଛି ଗିଫ୍ଟ ଫିଫ୍ଟ ଦିଅନ୍ତିନି ଜମା, ଚାଲନ୍ତୁ ଏଇ ହେଲା ମ୍ୟାରେଜ୍ ଆନିଭର୍ସରୀ ମୋର, ଏମିତି ଦିନଟା ଆଜି କଟିଲା, ସକାଳୁ ବି କାହିଁ ଭଲ ଲାଗିଲାନି, ମୁଡ଼୍ଟା ଟିକେ ଅଫ୍ ରହିଲା, ଭଲ ଲାଗିଲାନି କ'ଣ ପାଇଁ କହିଲାନି କିଛି ନାହିଁ, ସେମିତିରେ କାହିଁ ଅବାଗିଆ ଲାଗିଲା, ଜମା ଇଚ୍ଛା ହେଲାନି କିଛି ପିନ୍ଧାପିନ୍ଧି କରିବା ପାଇଁ, 12 ବେଳରେ ସିନ୍ଦୁର ହରିକା ଲଗେଇଲି, ଦେଖିଲି ସଜ ହେଇଥିଲି 12 ବେଳରେ, ସବୁ ଗଲାଣି, ମୋ ଆଖି କୁଣ୍ଡେଇ ହେଉଛି, ମୋ ମକୁଛି ମକୁଛି ସବୁ ହେଇଗଲାଣି, ଫୋନ୍ ଆସୁଛି, ଚାଲନ୍ତୁ ମୁଁ କଥା ହେଇସାରେ ତା'ପରେ ଭିଡ଼ିଓ ଏଡ଼ିଟିଂ କରିସାରେ ପୋଷ୍ଟ କରିସାରିଲା ପରେ ଆପଣମାନେ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍ ଶେୟାର କମେଣ୍ଟ କରିବେ, ଶାଢ଼ୀଟା କେମିତି ଦେଖାଉଛି ମାଆ ଯେଉଁ ଆଣିଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ।